ପଲକ ନୟନରେ ଦେଖିପାରୁଛ ପ୍ରଭୁ ହେ ନୃପେନ୍ଦ୍ରଦିତ ସାହା ହୁଅ ଠାକୁରୀ ସାହା ହୁଅ ହେ ଭଗବାନ ମୋ ଝିଅ କୋଉଠି ମୋ ସୁଷମା କୋଉଠି ଖୋଜି ଖୋଜି ଏପର୍ଯ୍ୟନ୍ତ ମୋ ପାଖରେ ନାହିଁ ଆଉ ତୁ ପାଇବୁନି ରାଜା ଚନ୍ଦ୍ରଭାନୁ ସେଇ ଶିକାରଟା ଆମ ପାଖରେ ନା ଭୈରବ ନା କିଛି ପାରନି ନେଇ ନିୟମ ରାଜ ସିଂହାସନ ତତେ ତ ରାଜ ସିଂହାସନ ଦେବାକୁ ପଡିବ ନେଇ ନିୟମ ରାଜପ୍ରସାଦ କିନ୍ତୁ କଷ୍ଟ ଦେବନି ଇଏ ହଉଛି ଭୀରୁ ରାଜା ମାନେ ଗୋଟାଏ କା ପୁରୁଷ କିଛି ନ ଦେଖୁଣୁ କହିଦଉଛି ମୋ ରାଜ ସିଂହାସନଟା ନେଇଯାଅ ବନ୍ଧୁ ଏଇଟା ହଉଛି ତମର ପାଲି ତମକୁ କଣ କରିବେ କବ ଜାଣିଛ ତ ମତେ ଠିକ ଜଣା ପଡିছে ଏ ରାଜା ଚନ୍ଦ୍ରଭାନୁ ବର୍ତ୍ତମାନ ତ ଝିଅ ଆମ ହାତରେ ପଡିছে ମୋ ଝିଅକୁ କିଛି କରନି ରହିଛ ମୋ ଝିଅକୁ କିଛି କରନି ତାକୁ କଷ୍ଟ ଦିଅନି ବନ୍ଧୁ ଏଥର ଏଇ ସୂର୍ଯ୍ୟଙ୍କ ରାଜ୍ୟରେ ମୁଁ ହେବି ରାଜା ଆଉ ତମେ ବନ୍ଧ ମତେ ରାଜ୍ୟ ସିଂହାସନ ଦରକାର ନାହିଁ ତାହେଲେ ମତେ ଦରକାର କେବଳ এই চন্দ্রভানুর রক্ত তাহলে ଆଉ ଡେରି କାହିଁକି ଆଜି ରାଜା ଚନ୍ଦ୍ରଭାନୁକୁ ହତ୍ୟା କରିବା ତାପରେ ତା ଝିଅକୁ ହତ୍ୟା କରିବା ତାପରେ ସବୁ ଖେଳଟା बेले बेले जीवन विपदल मोड़ अगुणारा अगणारे फसी जाए बेले बेले
କାହିଁକି କରିବେନି ମୋ ଜୀବନର ଅତୀତର କଥା କେବଳ ମୁଁ ଜାଣିଛି ଦୁନିଆରେ ବାପ ନଥିଲେ ମା ନଥିଲେ ଏଇ ଦୁନିଆରେ ବଲି ଭରି ବଞ୍ଚିବାଟା କେତେ କଷ୍ଟ ଯେ ସେଇ କଥାଟା ଯେ କେବଳ ଏଇ ଶଙ୍କରା ଜାଣିଛେ ତୁ ଯୋଉ ସୂର୍ଯ୍ୟଗଣର ସିଂହାସନ ଧନ ସମ୍ପତ୍ତି ଉପରେ ଦାଖଲ କରିବାକୁ ଚାହୁଁଛୁ ଆଜି ଆଜି हाँ तू ठीक जानिस ये अन्यायर विजयी केवल स्थायी नुहे मन राम हाँ हाँ अरे ଏବେ ତ ଏ ସାମାନ୍ୟ ମାଇକିନାର କଥାରେ ତମେ କଣ ରାଜି ହେଇଗଲ ନାଇଁ ବନ୍ଧୁ ଯେ କିଏ କିଏ ଆରେ ମୋ ପା କାହିଁକି ରାଜ୍ୟ ହେବେ ୟାକୁ ହତ୍ୟା କରିବା ସମସ୍ତଙ୍କୁ ହତ୍ୟା କରିକି ମୁଁ ହେବି ରାଜା ତମେ ନବ ତମ ପିତୃହନ୍ତାର ପ୍ରତିଶୋଧ ଚମ୍ପରା କିଛି ଜାଣିନୁ ତୋ ପିତା ମାତ୍ର ହତ୍ୟାକାରୀ ମୋ ଭାଇ ଚନ୍ଦ୍ରଭାନୁ ନୁହେଁ ତୋତେ ଭୈରବ ଭୈରବ ତୋତେ ମିଛ କଥା କହି ତୋ ମନ ଭିତରେ ବିଷ ଭରି ଦେଇଛି ଓହୋ ବଡି ନାଟକ ସରିଲା ପରେ ତୁ ଗୋଟେ ଏଇଠି ଲେଖୁଛୁ ଲୁହା କାହାଣୀ ହେଲେ ଏଇ ଶଙ୍କରାଟା କେମିତି ମାନିବଲୋ ପ୍ରକୃତ ତୋ ବାପା ମା ମରି ନାହାନ୍ତି ହଁ ଆଜି ମୁଁ ଏ ସମାଜର ସବୁ କଥା କହିଦେବି ଆଜି କେତେ ବର୍ଷ ଧରି ମୁଁ ଛାତିରେ ରଖିଥିଲି ଯୋଉ କଥା ଆଜି ସବୁ ସବୁ କଥା ମୁଁ କହିଦେବି ଜାଣିଛୁ ତୁ ଛୋଟ ଥିଲା ବେଳେ ସେଇ ଭଗବାନ ତୋ ବାପା ମାଙ୍କୁ ତୋ ଠାରୁ ଦୂରେ ଦେଇଥିଲେ ହେଲେ ତୋ ବାପା ମାଙ୍କୁ କିଏ ମାରି ନାହାନ୍ତି ଯୋଉ ଚନ୍ଦ୍ରଭାନୁ ସେ ନିଜ ଝିଅ ପାଇଁ ଆଜି ଦାଣ୍ଡର ଭିକାରୀ ହେଇସାରିଲାଣି ସେ କଣ ତୋ ବାପା ମାଙ୍କୁ ମାରିପାରିବ ନା ତୁ ଜାଣିବୁ ନା ତୋ ମା ବାପା କିଏ ବନ୍ଧୁ ଏଇ ମାରିଛି ଆରେ ଆରେ ତୁ ଟିକେ ଚପ୍ର ନା ସେ କହୁଛି ନା ପ୍ରକୃତରେ ମୁଁ ତୋ ମା ବାବା କହୁ କହୁ କେତେ ସହଜରେ କହିଦେଲୁ ଲୋ ଏଇ ଦୁନିଆ ଦେଖୁଛନ୍ତି ଏଇଟା ପରା ହଉଛି ମୋ ମା ପାରେ ବିଧାତା ସମୟର ଏଟେ କୁଟ ଚକ୍ରାନ୍ତରେ ପଡି ସମୟଟା ଏମିତି ଅନେକ ଦୂରକୁ ଟାଣି ନେଉଛି ଯେ ମୋ କୋଉ ପାଠରେ ଚାଲିବି ଠାକୁରେ ପ୍ରକୃତରେ ତମେ ମୋ ମା ତାହେଲେ ତମେ ମତେ ସେଇ ମନ୍ଦିରରେ ଫିଙ୍ଗି ଯାଇ ଚାଲିଗଲ କାହିଁକି ପ୍ରକୃତରେ ମୁଁ ତୋ ମା ଆଉ ତୋ ଗଳାରେ ଯୋଉ ଲୋକଟା ଅଛି ସେଇଟା ଏଇ ସୂର୍ଯ୍ୟଗଣର ଚିହ୍ନ ସେ ମୋ ଶେଷ ଚିହ୍ନ ତୋ ପାଇଁ ଛାଡ଼ି ଯାଇଥିଲା ଆଉ ପ୍ରକୃତରେ ତୋର ବାପା ହଉଛି ଏଇ ଭୈରବ ହଁ ଏଇ ଭୈରବ କଣ କହିଲି ଲୋ ମୁଁ ଯାହା କହୁଛି ସବୁ ସତ କହୁଛି ସେଦିନ ତୁ କୁଆ କୁଆ କାନ୍ଦୁଥିଲୁ ଏଇ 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 ଭୈରବ ମତେ ତୋ ଠାରୁ ଅଲଗା କରିଦେଇଥିଲା କିଛି ବି ବୁଦ୍ଧି ବାଟ ମୋର ଦିଶୁନଥିଲା ତୋତେ ମନ୍ଦିରରେ ଛାଡ଼ିବୁ ପଳେଇ ଆସିବୁ ହେଲେ ତୋତେ ତୋତେ ମିଥ୍ୟା କଥା କହି ମୋ ଭାଇ ଚନ୍ଦ୍ରଭାନୁକୁ ତୋ ମା ବାପାର ହତ୍ୟାକାରୀ ବନେଇଲା ହଁ ତୋ ମନ ଭିତରେ ସେଇ ବିଷ ଭରି ଦେଇଛି ଏ ଭଗବାନ ଦେଖୁ ଦେଖୁ ଏତେ ସବୁ ଘଟିଗଲା କିନ୍ତୁ ସମୟର ଗୋଟେ ଚକ୍ରାନ୍ତରେ ଚାଲି ମୋ ଆଜି ମୋ ନିଜ ମାଟାକୁ ବି ମୋ ଚିହ୍ନି ପାରୁନି ମାଲୋ ଏଇ ଶଙ୍କରାକୁ ଯଦି ପାରୁଛ ତାହେଲେ ତମେ ମୋ ତଣ୍ଟି ଚିପି ମାରିଦେଲ
ଶଙ୍କରା ତୁ ନିର୍ଦ୍ଦୋଷ ମଣିଷର ହତ୍ୟା ଯଦି ତୋ ହାତରେ ରକ୍ତ ଯଦି ପଡ଼ିବ ତାହେଲେ ସତ୍ୟକୁ ଥରେ ଚିହ୍ନି ନେ। ଆଜି ତୁ ସତ୍ୟକୁ ଥରେ ଚିହ୍ନି ନେ। এই ভয়রা ভি তো অগ্নিরে চলিଥିବା ନିଆଁକୁ ତୋ ମନ ଭିତରେ ବିଷ ଭରି ଦେଇଛି। ଅନୁପା ମୁଁ ଆଜି ଏ ଦୁନିଆରେ ସତ୍ୟତାକୁ ଚିହ୍ନି ପାରିଲିନି ଆଉ ମୋ ଜୀବନରେ ବିଷ ଫେରି ଦେଇଛି କେବଳ ଏଇ ଭୈର ଭଣ୍ଡାରୀ। ଆଜି ଏଇଠି ଶପଥ ନେଇକି ଚାଲୁଛେ ତ ରକ୍ତ ଶରୀରର ଭିନ୍ନ ଭିନ୍ନ କରିଦେବି। ଏଇଟା ହଉଛି ଏଇ ଶଙ୍କରର ଶପଥ। ଭାଇ ଏହାର ଯୋଗୁଁ ଆମର ସତ୍ୟର ଭାଙ୍ଗିଛି। ଏହାକୁ ଜମାରେ ବି ଛାଡ଼ିବାନି। এই শয়তানକୁ ଏମିତି ଦଣ୍ଡ ଦେବା ସେ ଜୀବନରେ ଭୁଲି ପାରିବନି ଭାଇ, ଜୀବନରେ ଭୁଲି ପାରିବନି। ଆମ ଲୁହ ଆଖିରେ ଅନେକ ଲୁହ ଦେଇ ଚାଲିଛେ କିନ୍ତୁ ଏଇ ଭୈର ଭଣ୍ଡାରୀଟାକୁ ଯେ ପର୍ଯ୍ୟନ୍ତ ମାରିବେନି ମୋ ଶରୀରର ସେଇ ଅଗ୍ନିଟା କେବେ ହେଲେ ଶାନ୍ତି ହେବନି। ଶାନ୍ତି তাহলে সবু সত কথাটা জানি সারিছ। আরে শঙ্করা মো পরা তো বাপা। আরে তু কেমিতিকা বাপা? আই এম ইয়োর ফাদার। তু মতে মারিবু? ও নাইবা বড় মুন্ডা ঠো ঠাকুর মুন্ডা রাজ করিব গোটিয়ে কুন্ডা। ফেভারিট হিরো শ্রীরাম পন্ডা, ফেভারিট ভিলিয়ান দৈতারি পন্ডা। যদি আসল মর্ত টোকা হইছ মা ক্ষীর খাইছ তাহলে ମୋ ସହିତ ଯୁଦ୍ଧ କର। ଦେଖିବ କାହାର ଚିତା ପଟା ହବ ଆଉ କିଏ ହବ ଏଇ ରାଜ୍ୟରେ ରାଜା। ଠିକ ଅଛି ବେ। କିନ୍ତୁ ତା ପୂର୍ବରୁ ମୁଁ ଗୋଟାଏ ବହୁତ ବଡ଼ କାମ କରିବାକୁ ଯାଉଛି ରେ। ହଁ ଦେଖିବୁ ଆବେ ସେପଟେ ଟିକେ ଦେଖ କିଏ ଗୋଟେ ଆସୁଛି ଏବେ। ଆବେ ଦେଖ ବେ ଦେଖ ସେପଟେ ଦେଖ ଶଙ୍କର ଦେଖ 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 ଦେଖ। জীবনর বন্ধন লুহরে হসে ফাগুনা। এ জীবনর বন্ধন লুহরে হসে ফাগুনা। এ ভাল মন্দ এ হস কান্দ হাসি গাই লাগে সবু সমান।
ଏଇଭଳିଆ ପାଇଥିଲେ ଆଜି ସେ ଆମକୁ ଛାଡ଼ି ଆନବାରିକୁ ଛାଡ଼ି ଗଲେ। ହରିଧନ ନା ନା ଏମିତି ଏମିତି ଭାଙ୍ଗି ପଡ଼ିବା ମୁଁ ଦେଖିପାରିବିନି ସାର୍। ଖାଇବ ତମେ କିଛି ଖାଇବ। ପ୍ରତିଭା, ପ୍ରଭାସ, ହଁ ମା ହରିଧନ ଆଜି ଆଜି ତ ମନରେ ଯାହା ଦୁଃଖ ଅଛି ସେଥିରେ ମୁଁ ଜାଣିପାରୁଛି ନା ଆଜି ଏପଟ ହଁ ବା ମୁଁ ବି ଠିକ ବୁଝିପାରୁଛି। ଆଜି ଏମିତି ଏତେ କାହାଣୀ ଘଟି ସାରିଲା ପରେ ମୁଁ ଠିକ ବୁଝିପାରୁଛି ଯେ ବା ଏଇ କାହାଣୀଟା ଯୋଉ ଲୁହାରେ ଲେଖା ହେଇଥିଲା ସେ କାହାଣୀଟା ଆଜି ଲୁହରେ ହେଲା ଶେଷ। ଲୁହରୁ ଆରମ୍ଭ